ଦଶଧାଡ଼ି ଭାଷଣ ସାଧାରଣତନ୍ତ୍ର ଦିବସ। ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଭଉଣୀ ଓ ସହପାଠୀନିଗଣ, ଆଜିର ଏହି ପବିତ୍ର ପୁଣ୍ୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ବକ୍ତବ୍ୟରେ କୌଣସି ତ୍ରୁଟି ରହିଲେ ତ୍ରୁଟି ମାର୍ଜନା କରିବେ। ପ୍ରତିବର୍ଷ ଜାନୁଆରୀ 26ରେ ଆମ ଭାରତର ଗଣତନ୍ତ୍ର ଦିବସ ପାଳନ କରୁ। ଗଣତନ୍ତ୍ର ଦିବସ ହେଉଛି ଭାରତର ଏକ ଜାତୀୟ ମହୋତ୍ସବ। 1950 ମସିହା ଏହି ଦିନରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନ ହେଉଛି ଭାରତର ସର୍ବୋଚ୍ଚ ନିୟମ। ବାବା ସାହେବ ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତର ସମ୍ବିଧାନର ପିତା। ଆମେ ସମସ୍ତେ ଆମର ସମ୍ବିଧାନକୁ ସମ୍ମାନ ଦେବା ଜରୁରୀ, କାରଣ ଏହା ଆମକୁ ମୌଳିକ ଅଧିକାର ଦେଲା ଓ ସାବାଳକ ଭୋଟଦାନ ପ୍ରଥା ପ୍ରଚଳନ କଲା। ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ, ସମାଜବାଦୀ, ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ପୂର୍ଣ୍ଣ ଉତ୍ସାହ ଓ ଆନନ୍ଦରେ ବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଜାତୀୟ ସଙ୍ଗୀତ ଗାନ କରାଯାଇ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଜାନୁଆରୀ 26ରେ ଭାରତର ରାଷ୍ଟ୍ରପତି ନୂଆଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହି ଦିନ ସାହସୀ ସୈନିକ ଏବଂ ଲୋକଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ଆମେ ଆମର ସ୍ୱାଧୀନତା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଗଣତନ୍ତ୍ର ଦିବସ ଆମକୁ ଏକତା ଏବଂ ଶାନ୍ତିରେ ରହିବାକୁ ଶିକ୍ଷା ଦେଇଥାଏ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ।